ଥାଇରଏଡ଼୍ ହେଉଛି ଏକ ଅନ୍ୟତମ ଅନ୍ତଃସ୍ରାବୀ ଗ୍ରନ୍ଥି ଯାହାକି ଆମର ଗଳାର ମୁଖ ଭାଗରେ ତଥା ସ୍ୱରପେଟିକାର ନିମ୍ନରେ ଅବସ୍ଥିତ ରହିଛି। ଏହା ହେଉଛି ଏକ ପ୍ରଜାପତି ଆକୃତିର ଗ୍ରନ୍ଥି ଯାହାର ଦୁଇଟି ଲୋବ୍ ଅଥବା ବଖରା ରହିଛି। ଏଥିରୁ ଦୁଇଟି ହରମୋନ୍ କ୍ଷରିତ ହୋଇଥାଏ, T3 ଅଥବା ଟ୍ରାଇ ଆୟୋଡ଼ୋଥାଇରୋନିନ୍, ଦ୍ୱିତୀୟତଃ T4 ଅଥବା ଥାଇରକ୍ସିନ୍। ସେହିଭଳି ଆମ ମସ୍ତିଷ୍କରେ ଅବସ୍ଥିତ ଅନ୍ୟ ଏକ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ଯାହାକୁ ଆମେ କହିଥାଉ ପିଟ୍ୟୁଇଟାରୀ। ଏହି ପିଟ୍ୟୁଇଟାରୀରୁ କ୍ଷରିତ ହୋଇଥିବା TSH ଅଥବା ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ର ପ୍ରେରଣାରେ ଥାଇରଏଡ୍ ଗ୍ଲାଣ୍ଡ ଉତ୍ତେଜିତ ହୋଇ ଏହି ଦୁଇଟି ହରମୋନ୍ ଯଥା T3 T4 ରକ୍ତକୁ ନିଷ୍କାସିତ କରିଥାଏ। ଆମ ଶରୀରକୁ ଯଦି ଆମେ ଇଞ୍ଜିନ୍ ବୋଲି ମାନିବା, ଆମ ଶରୀରର ବ୍ୟାଟେରୀ ହେଉଛି ଥାଇରଏଡ୍ ଗ୍ଲାଣ୍ଡ। ଏହାର ଅର୍ଥ ଏହା ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତଥା ଅବୟବକୁ ସକ୍ରିୟ ରଖେ, ଶକ୍ତି ପ୍ରଦାନ କରିଥାଏ। ବଢ଼ୁଥିବା ଛୁଆମାନଙ୍କ କ୍ଷେତ୍ରରେ ଶାରୀରିକ, ମାନସିକ, ଯୌନାଙ୍ଗ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ସେହିଭଳି ଆଡଲ୍ଟସ୍ଙ୍କ କ୍ଷେତ୍ରରେ ଏହା ଆମର ଯେଉଁ ଶରୀରରେ ରହିଥିବା ନାନା ଅବୟବ ପ୍ରଣାଳୀ ଯଥା କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ, ହୃଦୟ, ରକ୍ତଶିରା ପ୍ରଶିରା, ଅସ୍ଥି, ଅସ୍ଥି ମଧ୍ୟରେ ଥିବା ରକ୍ତ ଉତ୍ପାଦନକାରୀ ବୋନ୍ ମ୍ୟାରୋ, ତା ଛଡ଼ା ଆମର ଉଦର, ଅନ୍ତନଳୀ, ତା ଛଡ଼ା ଗର୍ଭଜାତ ପ୍ରକ୍ରିୟା, ଏହି ସମସ୍ତ ସିଷ୍ଟମକୁ ଆକ୍ଟିଭ୍ ରଖି ଶରୀରକୁ ସୁଚାରୁ ରୂପେ ଆକ୍ଟିଭ୍ ରଖିଥାଏ। 90% କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହା ହାଇପୋଥାଇରଏଡ଼ିଜିମ୍ର ଆକାର ନେଇଥାଏ, ଯେଉଁଥିରେ କି ଥାଇରଏଡ଼୍ ହରମୋନ୍ର ସ୍ତର ସ୍ୱାଭାବିକରୁ କମିଯାଇଥାଏ, କାରଣ ଥାଇରଏଡ଼୍ ଗ୍ରନ୍ଥିଟି ସ୍ୱାଭାବିକ ଠାରୁ କମ୍ କାମ କରିଥାଏ। ଏହାର ଲକ୍ଷଣ ଗୁଡ଼ାକ ହେଲା ଆଳସ୍ୟ, ଶକ୍ତିହୀନତା, ନିର୍ବୋଧତା, କ୍ଳାନ୍ତ ଅନୁଭବ କରିବା, ଅତ୍ୟଧିକ ନିଦ୍ରା ଲାଗିବା, ସ୍ଫୁର୍ତ୍ତି ହରାଇବା, ସ୍ମରଣ ଶକ୍ତି କମିବା, କିଛି କ୍ଷେତ୍ରରେ ମାନସିକ ଅବସାଦ ମଧ୍ୟ ଦେଖାଦେଇଥାଏ, ଭୋକ କମିଯାଏ, ଅଳ୍ପ ଖାଇଲେ ସୁଦ୍ଧା ଓଜନ ବଢ଼ିଯାଏ, ପାଦ, ମୁହଁ, ଗୋଡ଼, ହାତ ଆଦି ଫୁଲି ଯାଇଥାଏ, ଚର୍ମ ଶୁଷ୍କ ରୁହେ, ଝାଳ କମ୍ ବୋହେ, ତା ଛଡ଼ା ଚୁଟି ମଧ୍ୟ ବହୁତ ମାତ୍ରାରେ ଝଡ଼ି ଯାଇଥାଏ, କୋଷ୍ଠକାଠିନ୍ୟ, ଶାରୀରିକ ପୀଡ଼ା, କର୍କଶ ସ୍ୱର ଆଦି ହେଉଛି ଏହାର ଲକ୍ଷଣ। ସେହିଭଳି ଗର୍ଭାବସ୍ଥା ପୂର୍ବରୁ ମଧ୍ୟ ୟଙ୍ଗ ଗାର୍ଲସଙ୍କ କ୍ଷେତ୍ରରେ କିଛିଟି ଲକ୍ଷଣ ଦେଖାଯାଏ, ସେଗୁଡ଼ାକ ହେଉଛି ଋତୁସ୍ରାବ ଅନିୟମିତତା, ଋତୁସ୍ରାବ ବିଳମ୍ବରେ ହେବା, ଅତ୍ୟଧିକ ଋତୁସ୍ରାବ ହେବା। ସେହିଭଳି ଅଳ୍ପ ବୟସରେ ଥିବା ଝିଅଙ୍କ କ୍ଷେତ୍ରରେ ଯୌନ ପରିପକ୍ୱତା ମଧ୍ୟ ବିଳମ୍ବରେ ଦେଖାଯାଇପାରେ ଏବଂ କିଛି ମାତ୍ରାରେ ଗର୍ଭଧାରଣ କରିବାରେ ଅସୁବିଧା ମଧ୍ୟ ହୋଇଥାଏ। ଉଭୟ ହାଇପୋଥାଇରଏଡ଼ିଜିମ୍ ଅଥବା ହାଇପରଥାଇରଏଡ଼ିଜିମ୍ ନାମକ ଥାଇରଏଡ଼୍ ହରମୋନ୍ ଅବ୍ୟବସ୍ଥାରେ ଗର୍ଭଧାରଣରେ କିଛିଟା ଅସୁବିଧା ଦେଖାଗଲେ ମଧ୍ୟ ଆପଣ ଚିକିତ୍ସା ଗ୍ରହଣ କରି ଯଦି ଥାଇରଏଡ଼୍ ହରମୋନ୍ ସ୍ତର ସ୍ୱାଭାବିକକୁ ଆଣୁଛନ୍ତି, ତାହେଲେ ସେହି ମହିଳାର ଗର୍ଭଧାରଣ କରିବା କ୍ଷମତା ଅନ୍ୟ ମହିଳାମାନଙ୍କ ସହ ଏକ୍ଜାକ୍ଟଲି ସମାନ। ତେଣୁ ଏଥିରେ ଥାଇରଏଡ଼୍ ହରମୋନ୍ ଅବ୍ୟବସ୍ଥା ଯୋଗୁଁ ଗର୍ଭଧାରଣରେ କିଛି ବି ଅସୁବିଧା ହେବାର ସମ୍ଭାବନା ନାହିଁ। ଦ୍ୱିତୀୟତଃ ଲୋକଙ୍କ ମନରେ ଥାଏ ଯେ ଯେଉଁ ଗର୍ଭବତୀ ମହିଳା ଥାଇରଏଡ଼୍ରେ ଆକ୍ରାନ୍ତ ସେମାନଙ୍କ କ୍ଷେତ୍ରରେ ଛୁଆମାନେ ମଧ୍ୟ ଥାଇରଏଡ଼୍ ହରମୋନ୍ରେ ଆକ୍ରାନ୍ତ ହେବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲିଟରେଚର୍ କହୁଛି ଯେ ଭର୍ଟିକାଲ୍ ଟ୍ରାନ୍ସମିସନ୍ ଅଥବା ମା ଠାରୁ ଛୁଆକୁ ଡାଇରେକ୍ଟ ଟ୍ରାନ୍ସମିସନ୍ କୌଣସି ବି କ୍ଷେତ୍ରରେ ନାହିଁ, ଏହା ଛୁଆର ନିଜର ଇନହେରେଣ୍ଟ ଡିଫେକ୍ଟ ଯୋଗୁଁ ଦେଖାଦେଇଥାଏ। କିନ୍ତୁ ଯେଉଁ ମାଆଙ୍କର ଅନକଣ୍ଟ୍ରୋଲ୍ଡ ଅଥବା ଅନିୟନ୍ତ୍ରିତ ହାଇପରଥାଇରଏଡ଼ିଜିମ୍ ଥାଏ, ବେଳେବେଳେ ନବଜାତ ଶିଶୁଙ୍କ କ୍ଷେତ୍ରରେ କିଛିଟି ହାଇପରଥାଇରଏଡ଼ିଜିମ୍ ଦେଖାଯାଇପାରେ, ଯାହାକି ମାନେ ସହଜରେ ଚିକିତ୍ସା ମଧ୍ୟ କରାଯାଇପାରିବ। ଏବଂ ମାଆଙ୍କର ଥାଇରଏଡ଼୍ ହରମୋନ୍ ଅବ୍ୟବସ୍ଥା ଥାଉ କିମ୍ବା ନଥାଉ, ପ୍ରତ୍ୟେକ ନବଜାତ ଶିଶୁର ଜନ୍ମ ହେବାର 72 ଘଣ୍ଟା ପରେ ତୃତୀୟ ଦିନ ଠାରୁ ଆପଣ ଥାଇରଏଡ଼୍ ଟେଷ୍ଟିଂଟା ନିଶ୍ଚୟ ରୂପେ କରାଇ ରଖନ୍ତୁ, କାରଣ ଏହା ହେଉଛି ଶାରୀରିକ ତଥା ମାନସିକ ଅବକ୍ଷୟର ସର୍ବପ୍ରଥମ ଏବଂ ଚିକିତ୍ସା ଯୋଗ୍ୟ ସର୍ବସାଧାରଣ ଏକ କାରଣ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର YouTube ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।